ଏକ ସମୟ ଥିଲା ପିଲାମାନେ ଦିନ ସାରା ଏକାଠି ଖେଳୁଥିଲେ। ତାପରେ ଦିନେ କୋରୋନା ଭାଇରସ ଆସିଲା, ଯାହାକୁ କୋରୋନା କିମ୍ବା କୋଭିଡ ମଧ୍ୟ କୁହାଯାଉଛି। କୋରୋନା ଆପଣଙ୍କ ବନ୍ଧୁ ହେବାକୁ ଆଗ୍ରହୀ ଏବଂ ନିଜେ ନିଜକୁ ଆପଣଙ୍କ ଘରକୁ ଆସିବାକୁ ନିମନ୍ତ୍ରଣ କରେ। କିନ୍ତୁ ସାବଧାନ, କାରଣ କୋରୋନା ହେଉଛି ଏକ ଶତ୍ରୁ ଯିଏକି ରୋଗ ଏବଂ ମୃତ୍ୟୁର କାରଣ ଆଣିଥାଏ। ଆମକୁ କୋରୋନାକୁ ଦୂରେଇ ରଖିବା ଆବଶ୍ୟକ, ତେଣୁ ଆମକୁ ଏହି 3ଟି ନିୟମ ମାନିବାକୁ ପଡ଼ିବ। ଆମେ ସମସ୍ତେ ମାସ୍କ ପିନ୍ଧୁ, ଆମେ ଅନ୍ୟମାନଙ୍କ ଠାରୁ ଅତି କମ୍ରେ 6 ଫୁଟ ଦୂରତା ରଖୁ ଏବଂ କବାଟ ହ୍ୟାଣ୍ଡେଲ ଇତ୍ୟାଦିରୁ କରୋନାକୁ ଏଡ଼ାଇବା ପାଇଁ ଆମେ ହାତ ଧୋଇଥାଉ। ଯଦି ଆମେ ଏହାକୁ ଅନୁସରଣ କରିବା ତେବେ ସୁରକ୍ଷିତ ରହିବା ସରଳ। କିନ୍ତୁ କିଛି ବ୍ୟକ୍ତି ମାସ୍କ ପିନ୍ଧିବା ସତ୍ତ୍ୱେ ମାସ୍କକୁ କାଢ଼ି ଛେପ ପକାଉଛନ୍ତି। ଏହା କେବଳ କରୋନାକୁ ତୀବ୍ର ଗତିରେ ବିସ୍ତାର କରିବ। ମାସ୍କ ଏକ ଚମତ୍କାରୀ ବସ୍ତୁ ନୁହେଁ, ଯାହାକି ଆପଣଙ୍କୁ ଏବଂ ଆପଣଙ୍କର ଚାରିପାଖରେ ଥିବା ଲୋକଙ୍କୁ ସୁରକ୍ଷିତ କରିପାରିବ ଯଦି ଆପଣ ଛେପ ପକାଉଛନ୍ତି। ମନେ ରଖନ୍ତୁ, ସଂକ୍ରମିତ ଲୋକଙ୍କ ଲାଳରେ କରୋନା ଭାଇରସ ଲୁଚି ରହିଥାଏ। ଯଦି ଆପଣ ଚାହୁଁଛନ୍ତି ଯେ ଆପଣଙ୍କ ଘର ଭିତରକୁ ମଶା ନ ଆସନ୍ତୁ, ତେବେ ଆପଣଙ୍କୁ ଘରର 4ଟି ଝରକାକୁ ବନ୍ଦ କରିବାକୁ ପଡ଼ିବ, ଠିକ୍? କାରଣ କୌଣସି ଗୋଟିଏ ଝରକା ଖୋଲା ଥିଲେ ମଶା ସେଇ ବାଟ ଦେଇ ଘର ଭିତରକୁ ପ୍ରବେଶ କରିବାକୁ ଆମନ୍ତ୍ରଣ କରିବେ। ଠିକ୍ ସେହିପରି ଯଦି ଆମେ ଏହି 3ଟି ନିୟମକୁ ମାନି ଯଦି ଏଠି ସେଠି ଛେପ ପକାଇବା, ତେବେ କରୋନାକୁ ଆମନ୍ତ୍ରଣ କରିବା। ତେଣୁ ଦୟାକରି ଅନୁରୋଧ ଯେ ଆପଣ ଛେପ ପକାଇବା ବନ୍ଦ କରନ୍ତୁ ଏବଂ କରୋନା ସଂକ୍ରମଣକୁ ରୋକନ୍ତୁ। ଛେପ ପକାଇବା ଏକ ଅଭ୍ୟାସ, ଯାହାକୁ ଆପଣ ଚାହିଁଲେ ଅଭ୍ୟାସକୁ ବଦଳାଇ ପାରିବେ। ଲାଳକୁ ଗିଳିବା ଶିଖନ୍ତୁ କିମ୍ବା ଶୌଚାଳୟରେ ଛେପ ପକାନ୍ତୁ ଏବଂ ପାଣି ଢାଳନ୍ତୁ, କିମ୍ବା ସାଥିରେ ଏକ ଡବା ନେଇ ଯାଆନ୍ତୁ, ଯାହାକୁ ପରେ ଘରେ ନେଇ ଧୋଇପାରିବେ। ଯଦି ଆପଣ ନିଜେ ଛେପ ପକାଉନାହାନ୍ତି, ତେବେ ଅନ୍ୟମାନଙ୍କୁ ମଧ୍ୟ ଛେପ ନ ପକାଇବାକୁ ବୁଝାନ୍ତୁ, କାରଣ ଛେପ ପକାଇଲେ କରୋନା ସଂକ୍ରମିତ ହୋଇଥାଏ ଏବଂ ଛେପ ପକାଇବା ବନ୍ଦ କରିବା ଉଚିତ, ଯାହାଦ୍ୱାରା ଟିବି ଏବଂ ଅନ୍ୟାନ୍ୟ ବେମାର ମଧ୍ୟ ସଂକ୍ରମିତ ହୋଇପାରିବ ନାହିଁ। ଆସନ୍ତୁ ସମସ୍ତେ ଷ୍ଟପ୍ ଇଣ୍ଡିଆ ସ୍ପିଟିଂ ଅଭିଯାନରେ ଜଡ଼ିତ ହୁଅନ୍ତୁ ଏବଂ ଏକ ସ୍ୱଚ୍ଛ ଏବଂ ସୁସ୍ଥ ଦେଶ ପ୍ରତି ଗର୍ବ ଅନୁଭବ କରନ୍ତୁ, ଯାହାଫଳରେ ପିଲାମାନେ ଏକ ଭାରତରେ ବଢ଼ନ୍ତି ଯେଉଁଠାରେ ସର୍ବସାଧାରଣ ସ୍ଥାନରେ ଆଉ କେହି ଛେପ ପକାନ୍ତି ନାହିଁ।